ଆନ୍ଦୋଳନରତ ଏଏନଏମ କର୍ମୀଙ୍କୁ ଯୋଗ୍ୟତା ଭିତ୍ତିରେ ମିଳିବ ନିଯୁକ୍ତି, ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ମନ୍ତ୍ରୀ କହିଛନ୍ତି କରୋନା ମହାମାରୀକୁ ଦୃଷ୍ଟିରେ ରଖି ସର୍ତ୍ତମୂଳକ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ସରକାର ଆନ୍ଦୋଳନରତ ଏଏନଏମଙ୍କୁ ନେଇ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେବେ। ଏବେ ରାଜ୍ୟରେ ହଜାର ଅନେଶତ ଏଏନଏମ ପଦବୀ ଖାଲି ପଡ଼ିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି। ଦିବ୍ୟ, ଏକ ଖୁସି ଖବର ଆସି ପହଞ୍ଚୁଛି ଏଏନଏମ କର୍ମୀମାନଙ୍କ ପାଇଁ, ଯେଉଁମାନେ ଏତେ ଦିନ ଧରି ଆନ୍ଦୋଳନରେ ବସିଥିଲେ ବର୍ତ୍ତମାନ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାର କିଛି ଘୋଷଣା କରିପାରନ୍ତି। କ'ଣ ରହିବ ଅଧିକ ସୂଚନା ଏ ସମ୍ପର୍କିତ? ହଁ, ଦେଖନ୍ତୁ ଚିନ୍ମୟୀ, ଆଜି ଏଏନଏମ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଗୃହରେ, ଏବଂ ବିଧାନସଭା ଯୋଉ ଆଲୋଚନା ହୋଇଥିଲା ସେଥିରେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ନବକିଶୋର ଦାସ ଯେଉଁ ଉତ୍ତର ରଖିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଏଏନଏମ ପ୍ରସଙ୍ଗରେ ସରକାର କିଛି ଚିନ୍ତା କରୁଛନ୍ତି ଏବଂ ଆନ୍ଦୋଳନରତ ଏଏନଏମ ମାନଙ୍କୁ ଯୋଗ୍ୟତା ଭିତ୍ତିରେ ଆଗକୁ ନିଯୁକ୍ତି ଦିଆଯିବ ଏବଂ ହଜାରେ ଅନେକ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡିଛି, ଏବଂ ଯେଉଁ ସବୁ ପଦବୀ ଖାଲି ରହିଛି ସେ ଦୃଷ୍ଟିକୋଣ, ଯେହେତୁ କରୋନା ସମୟ ଚାଲିଥିଲା ଏବଂ ପଦବୀ ଗୁଡ଼ିକ ଖାଲି ପଡିଥିଲା, ସେଥିପାଇଁ ଅନେକ ଏଏନଏମ କର୍ମୀଙ୍କୁ ସର୍ତ୍ତମୂଳକ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ସେଇ ଯୋଉ ସର୍ତ୍ତମୂଳକ ନିଯୁକ୍ତି ଦିଆଯାଇଥିଲା ସେଇ ଅନୁସାରେ ତାଙ୍କୁ ନିଯୁକ୍ତି ଦିଆଯିବନି, ଅର୍ଥାତ୍ ଯୋଉ ସେଇ ନିଯୁକ୍ତିକୁ ସ୍ଥାୟୀ ନିଯୁକ୍ତି ଭାବରେ ଗଣାଯିବନି। ପରବର୍ତ୍ତୀ ସମୟରେ ଯୋଉ ସରକାର ଚିନ୍ତା କରୁଛନ୍ତି ତାଙ୍କୁ ନେଇ କଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଭାବରେ ଦିଆଯିବ ଯୋଗ୍ୟତା ଭିତରେ, କିନ୍ତୁ ଯୋଉ ସମଗ୍ର ଅର୍ଥାତ୍ ସବୁ ଏଏନଏମ କର୍ମୀ ଥିଲେ ସେମାନଙ୍କ ପାଇଁ ବର୍ତ୍ତମାନ କହିପାରିବା ଗୋଟେ ଚିନ୍ତା ବଢିଯାଇଛି, କାରଣ କେଉଁମାନଙ୍କୁ ଯୋଗ୍ୟତା ଭିତରେ ଦିଆଯିବ। ପୂର୍ବରୁ ମଧ୍ୟ ଯେତେବେଳେ ଚୟନ କରାଯାଇଥିଲା ସେତେବେଳେ ଯୋଗ୍ୟତା ଭିତରେ ହିଁ ଚୟନ କରାଯାଇଥିଲା, ତାହେଲେ ଅସୁବିଧା କେଉଁଠି ରହୁଛି? ସେମାନଙ୍କୁ ପୁଣି ଥରେ ସେଇ ଯୋଉ ନିଯୁକ୍ତି ଦିଆଯାଇଥିଲା ସେୟାକୁ ଆଉ ଥରେ ଆଗକୁ ବଢାଇବା ଏବଂ ସ୍ଥାୟୀ ନିଯୁକ୍ତି ଦେବା, ଏବଂ କାହିଁକି ବର୍ତ୍ତମାନ ତାଙ୍କୁ ପୁଣି ଥରେ ପୁରା ପ୍ରକ୍ରିୟାକୁ ଫଲୋ କରିବାକୁ ପଡିବ? ସେମାନେ ଇଣ୍ଟରଭ୍ୟୁ ଦେବେ, ଯୋଗ୍ୟତା ତାଙ୍କର ପରୀକ୍ଷା କରାଯିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ସମାପନ କରିବା ପରେ ତାଙ୍କୁ ଯାଇ ନିଯୁକ୍ତି ମିଳିବ, ତାକୁ ନେଇ କେଉଁ ନା କେଉଁଠି ଏଏନଏମ କର୍ମୀଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଦିବ୍ୟ ମନରେ ନିହାତି ଛନକା ଥିବ ଯେ ପୁଣି ସରକାର ଏକ ନୂଆ ପ୍ରକ୍ରିୟା ମାଧ୍ୟମରେ ଏମାନଙ୍କୁ ନିଯୁକ୍ତି ଦେବେ ବୋଲି ଯେଉଁ ଘୋଷଣା କରୁଛନ୍ତି, ଇଏ ମଧ୍ୟ ସେମାନଙ୍କ ପାଇଁ ଏକ ଯୋଉ କଥା କହିବା ଯେ ଏମାନଙ୍କୁ ମଧ୍ୟ ଏକ ପ୍ରକାର ସକ୍ ଲାଗିଥିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କୁ ସମସ୍ତ ସୂଚନା ପାଇଁ।